ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖିପାରୁଛନ୍ତି, ସାମ୍ନାରେ କେତେ ସଂଖ୍ୟାରେ ଲାଉ ଆପଣ ଦେଖିପାରୁଛନ୍ତି। ବିଶ୍ୱାସ ଲାଗୁନି, କିନ୍ତୁ ଏଇଟା ଆମେ ଲଟକେଇକି ରଖିନୁ, ଗଛରୁ ତିଆରି ହେଇଛି ଏବଂ ସମ୍ପୂର୍ଣ୍ଣ ଜୈବିକ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥିବା ଲାଉ। ଦେଖିପାରୁଛନ୍ତି କେତେ ସୁନ୍ଦର, ଗୋଟେ ଗୋଟେ ନୋଡ଼ରୁ ଦୁଇଟି ଲେଖାଏଁ ଲାଉ ବାହାରିଛି। ମିଛ କହୁନି, ଆପଣ ନିଜେ ଦେଖିପାରୁଛନ୍ତି, ଗୋଟେ ନୋଡ଼ରେ ଦୁଇ ପଟେ ଦୁଇଟି ଲାଉ ଝୁଲିଛି। ପୂର୍ବରୁ ଯେଉଁମାନେ ଭିଡ଼ିଓ ସହିତ ବା ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଛନ୍ତି, ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ସମାହାର ଅର୍ଗାନିକ୍ ଫାର୍ମରେ କୌଣସି ପ୍ରକାରର କେମିକାଲର ବ୍ୟବହାର କରାଯାଏ ନାହିଁ। ଗୋବର, ଗୋମୂତ୍ର, ତା ସହିତ ଯେକୌଣସି ଜୈବିକ ପଦାର୍ଥ ୟୁଜ୍ କରାଯାଉଛି ଆଉ ତା ରିଜଲ୍ଟ କେତେ ସୁନ୍ଦର। ମଝିରେ କେବେ କେମିତି କୀଟପତଙ୍ଗର ଆତଙ୍କ ଦେଖିବାକୁ ମିଳୁଥାଏ, ବଟ୍ ତା ପାଇଁ ମଧ୍ୟ ଜୈବିକ ସମାଧାନ ହିସାବରେ ଆମେ ନିମ୍ ଅଏଲ୍, ଗୋମୂତ୍ର, ନାହିଁ ଯଦି କଞ୍ଚା ଲଙ୍କା, ନିମ୍ବପତ୍ର ଏଗୁଡ଼ାକୁ ପାଣିରେ ଗରମ କରି ଫୁଟେଇ ତା'ର ଗୋଟେ କୀଟନାଶକ ପ୍ରସ୍ତୁତ କରି ଡାଇଲ୍ୟୁଟ୍ କରି ଆମେ ସ୍ପ୍ରେ କରିଥାଉ। କେବଳ ଲାଉ ଏମିତି ଦେଖାଯାଉଛି ବୋଲି ନୁହଁ, ଯେକୌଣସି ଗଛ ଏଇ ଫାର୍ମରେ ଆପଣ ଦେଖିବେ, ସେଇ ଗଛର ବଢ଼ବାର ବୃଦ୍ଧି ଏମିତି ହିଁ ସୁନ୍ଦର ହେଇକି ଅଛି। ଫିର୍ ବି କେତେଟା ଜାଗାରେ ଯେଉଁ କୀଟ କଥା ମୁଁ କହିଲି, ସେଗୁଡ଼ାକ ଆସିବାର ରିଜନ୍ ପାଗ ହଠାତ୍ରେ ଖରା ହେଇଯାଉଛି, ତାପରେ ବର୍ଷା ହେଇଯାଉଛି, ଯାହାକି କୀଟପତଙ୍ଗକୁ ସୁହଉଛି, ତେଣୁକରି ତାଙ୍କ ସଂଖ୍ୟା ବଢ଼ିଯାଇଛି। ତ ଦେଖନ୍ତୁ, ସମାହାର ଅର୍ଗାନିକ୍ ଫାର୍ମରେ କାମ ବି ପ୍ରୋଗ୍ରେସରେ ଅଛି। ମନସ୍ୱିନୀ ମ୍ୟାଡ଼ାମ୍ କାକୁଡ଼ିରେ ଜାଲ ବୁଣି ସାରିବା ପରେ ସେ ଏବେ ଏପଟେ ଲାଉ ଗଛମାନଙ୍କୁ ଧରିକି ସୂତାରେ ଚଢ଼ାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ତା ସହିତ ମୁଁ ଆଜି ଆପଣଙ୍କୁ ଦେଖେଇବି ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ। ସକାଳୁ ଯେତେବେଳେ ଆସିଥିଲୁ ହାରଭେଷ୍ଟିଂ କରିବା ପାଇଁ, ସେଇ ସମୟରେ ସେ ଫୁଲ ଗୁଡ଼ାକୁ ଦେଖି ବହୁତ ଖୁସି ଲାଗିଥିଲା। ତ ଭାବିଥିଲି ଆପଣମାନଙ୍କୁ ଭିଡ଼ିଓ କଲେ ତାର ଦୃଶ୍ୟଟା ଦେଖେଇବି ବୋଲି। କିଛି ସମୟ